ମୁଇଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ହେଲା ଶ୍ରୀ ଦ ସମ୍ବଲପୁରୀ ପଞ୍ଚରଶ୍ମୀ। ଆଜ୍ ଆପଣମାନେ ଏ ଭିଡ଼ିଓ ଦେଖିବେ କି ଆମେ ଟିକ୍ଟକ୍ ଭିଡ଼ିଓ ବିନା ୱାଟରମାର୍କ କେନ୍ତା ଡାଉନଲୋଡ଼ କର୍ମା, ଆଉ ହ୍ୱାଟ୍ସଆପ୍ର ଯେନ୍ ଷ୍ଟାଟସ୍ ଅଛେ ତାଙ୍କେ କେନ୍ତା ଡାଉନଲୋଡ଼ କର୍ମା। ଅଲରେଡ଼ି ଟୋଟାଲ ସୋସିଆଲ ନେଟୱର୍କ ଯେତକି ବି ସୋସିଆଲ ନେଟୱର୍କ ଅଛେ ସେ ସୋସିଆଲ ନେଟୱର୍କର ଭିଡ଼ିଓ ମାନେ ବିନା ୱାଟରମାର୍କରେ କେନ୍ତା ଡାଉନଲୋଡ଼ କର୍ମା, ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଆମେ ଯିମା ଅଛେନ୍ ପ୍ଲେ ଷ୍ଟୋର୍କେ। ପ୍ଲେ ଷ୍ଟୋର୍ରେ ଟାଇପ୍ କର୍ମା ଇଶାନ ଭିଡ଼ିଓ ଡାଉନଲୋଡ଼ର। ଇଶାନ ଭିଡ଼ିଓ ଡାଉନଲୋଡ଼ର ଆମେ ନ ଇନଷ୍ଟଲ୍ କରିଦେମା। ମୋର ଟାଉରୁ ଇନଷ୍ଟଲ୍ ଅଛେ, ସୋ ତାହାକେ ଓପନ୍ କର୍ମା। ଓପନ୍ କଲା ପରେ ଆମେ ଅଛେନ୍ ଇନ ଯେ ଇନଷ୍ଟାଗ୍ରାମ୍ରେ ଯିମା। ଇନଷ୍ଟାଗ୍ରାମ୍ରେ ଇନ ପେଷ୍ଟ ଲିଙ୍କ୍ ଅଛେ, ପେଷ୍ଟ ଲିଙ୍କ୍ ନାଇ ଯାଇକରି ଆମେ ଯିମା ଇନଷ୍ଟାଗ୍ରାମ୍କେ। ଦେନ୍ ଇନଷ୍ଟାରୁ ଆମେ ଯେନ୍ସି ଭିଡ଼ିଓ ଡାଉନଲୋଡ଼ କରବାର ଅଛେ, ଧରୁନ୍ ଇଟା ଏ ଭିଡ଼ିଓଟା ଡାଉନଲୋଡ଼ କରବାର ଅଛେ, ତ ଇତାର ଲିଙ୍କ୍ ଏ କପି କର୍ମା। କପି ଲିଙ୍କ୍ ଅଛେ ଇନ, କପି ଲିଙ୍କ୍ କର୍ମା। କପି ଲିଙ୍କ୍ କଲା ପରେ ଦେନ୍ ଇଶାନ ଭିଡ଼ିଓ ଡାଉନଲୋଡ଼ର୍କେ ଯିମା। ଅଲରେଡ଼ି କପି ଟେକ୍ସଟ ହେଇଯାଇଛେ, କପି ହେଇଛେ, ସେଟା ଡାଉନଲୋଡ଼ କର୍ମା। ଡାଉନଲୋଡ଼ କରା ପରେ ସେ ଅଟୋମେଟିକ୍ ଡାଉନଲୋଡ଼ ହେବା। ୟୁପିରେ ଦେଖୁଁ ଡାଉନଲୋଡ଼ ହେଇଯାଇଛେ, ଡାଉନଲୋଡ଼ ସକ୍ସେସଫୁଲ। ଦେନ୍ ଆମେ ଯିମା ହ୍ୱାଟ୍ସଆପ୍ର। ଯଦି ଆମକୁ ହ୍ୱାଟ୍ସଆପ୍ର ଷ୍ଟାଟସ୍, ଇମେଜ୍, ଭିଡ଼ିଓ ଷ୍ଟାଟସ୍ ଯେନ୍ଟା ରହୁଛେ ସେଟା ଡାଉନଲୋଡ଼ କରବାର ଅଛେ, ତ ଆମେ ଏଇଟା ଅଟୋମେଟିକ୍ ଏଇଟା ପଲେଇ ଆସ୍ବା। ଇମେଜ୍ ଯାକ ଯେନ୍ଟା ଅଛେ, ଭିଡ଼ିଓ ଯାକ ଯେନ୍ଟା ଅଛେ ଅଲରେଡ଼ି ପଲେଇ ଆସ୍ବା। ଏବଂ ତାଙ୍କେ ଯଦି ଡାଉନଲୋଡ଼ କରବାର ଅଛେ, ସପୋଜ୍ ଏଇଟା ଡାଉନଲୋଡ଼ କର୍ମା, ଦେଖୁଛେ ଡାଉନଲୋଡ଼ ଅଲରେଡ଼ି ଏଇଟା ଡାଉନଲୋଡ଼ ହେଉଛେ, ଡାଉନଲୋଡ଼ ସକ୍ସେସ ହେଇଗଲା। ଇମେଜ୍ ଡାଉନଲୋଡ଼ କରବାର ଅଛେ ଦନୁ, ଇମେଜ୍ ଏଇଟା ଡାଉନଲୋଡ଼ କରବାର ଅଛେ, ଡାଉନଲୋଡ଼ କର୍ମା, ଇମେଜ୍ ଡାଉନଲୋଡ଼ ସକ୍ସେସଫୁଲ୍। ଟିକ୍ଟକ୍ର କେନ୍ସି ଭିଡ଼ିଓ ଯେନ୍ଟା ବେଶୀ ଇମ୍ପୋର୍ଟାଣ୍ଟ ହେ, ଟିକ୍ଟକ୍ର କେନ୍ସି ଭିଡ଼ିଓ ଯଦି ଆମକୁ ଡାଉନଲୋଡ଼ କରବାର ଅଛେ ବିନା ୱାଟରମାର୍କରେ, ଆପଣ ଦେଖିଦେବେ ଟିକ୍ଟକ୍ର ଲୋଗୋ ଆସି ଏଠି ବିନା ୱାଟରମାର୍କ ଯଦି ଡାଉନଲୋଡ଼ କରବାର ଅଛେ ଟିକ୍ଟକ୍ ଅଛେ, ଆମେ ଓପନ୍ କର୍ମା ଟିକ୍ଟକ୍ ଓ ଆଇବା। ଯଦି ୱିଦାଉଟ୍ ୱାଟରମାର୍କ କର୍ମା ଟିକ୍ଟକ୍ ଲୋଗୋଟା ନାଇଁ ଆସେ, ସୋ ଅଛେ ନା ମୁଇଁ କର୍ମା ୱିଦାଉଟ୍ ୱାଟରମାର୍କ। ଗେଟିଂ ଡାଉନଲୋଡ଼ ଲିଙ୍କ୍ ହେଉଛେ, ସେଟା ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଆମେ ପଛେ ଦେଖ୍ମା ଗ୍ୟାଲେରୀରେ ସେଟା ସବୁ ଡାଉନଲୋଡ଼ ହେଇଛେ କି ନାଇଁ, ତ ଏଇଟା ଡାଉନଲୋଡ଼ ହେଇଗଲା, ଡାଉନଲୋଡ଼ ସକ୍ସେସଫୁଲ୍। ଦେନ୍ ଆମର ଫେସବୁକ୍ର ହେନ୍ତା କେନ୍ତା ପେଷ୍ଟ ଲିଙ୍କ୍ କରିକରି, କପି ପେଷ୍ଟ କରିକରି ଡାଉନଲୋଡ଼ କର୍ମା। ଟ୍ୱିଟର୍ର କେନ୍ସିଟା ଡାଉନଲୋଡ଼ କରବାର ଅଛେ ବେଲେ କପି ପେଷ୍ଟ କରିକରି ଡାଉନଲୋଡ଼ କର୍ମା। ଏଛେନ୍ କେନ୍ କେନ୍ଟା ଡାଉନଲୋଡ଼ ହେଇଛେ କି ନାଇଁ ଆମେ ଚେକ୍ କରିଦେମା। ଗ୍ୟାଲେରୀକେ ଯିମା, ଇନଷ୍ଟାଗ୍ରାମ୍ରେ ଏଇଟା ଡାଉନଲୋଡ଼ ହେଇଛେ ଯେନ୍ଟାକି ଆମେ ଦେଖୁଥିଲେ। ତାପରେ ଆମେ ଦେଖ୍ମା ଇନ ହ୍ୱାଟ୍ସଆପ୍ର, ଟିକ୍ଟକ୍ର, ଫେସବୁକ୍ର, ହ୍ୱାଟ୍ସଆପ୍ର ହ୍ୱାଟ୍ସଆପ୍ ଦେଖୁଁ ଏଇଟା ଭିଡ଼ିଓ ଆମେ ଡାଉନଲୋଡ଼ କରିଥିଲେ, ଯେନ୍ଟା ଆମର ଥିଲା ଷ୍ଟାଟସ୍ରେ ଡାଉନଲୋଡ଼ ହେଇଯାଇଛେ ଦେଖୁନ୍। ଦେନ୍ ଟିକ୍ଟକ୍ର ଦେଖ୍ମା ନା ୱିଦାଉଟ୍ ୱାଟରମାର୍କ, ବିନା ୱାଟରମାର୍କ ଯେନ୍ଟା ଲୋଗୋ ନାଇଁ ଆସେ ତାହା ଦେଖୁନ୍, ଡାଉନଲୋଡ଼ ହେଇଯାଇଛେ କମ୍ପ୍ଲିଟ୍। ଏ ଭିଡ଼ିଓର ତଲେ ଆପ୍ସର ଲିଙ୍କ୍ ଅଛେ, ତାଙ୍କେ ଟଚ୍ କରବେ, ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼ କରବେ। କେମାନେ ଏ ଚ୍ୟାନେଲ୍କେ ଲାଇକ୍ କରୁନ୍, ଶେୟାର କରୁନ୍, ଆଉ ଇ ଚ୍ୟାନେଲ୍କେ ସବସ୍କ୍ରାଇବ କରୁନ୍। ଆଉ ସବସ୍କ୍ରାଇବ ବଟନ୍ର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ତାଙ୍କେ ପ୍ରେସ୍ କରୁନ୍। ତ ଆଜିର୍ ଲାଗି ଏତ୍କି, ନେକ୍ସଟ ଭିଡ଼ିଓରେ
फेर भेट पड़वा। जुहार, जय हिंद, जय माँ समली।